ମୁଁ ମଲ୍ଲିକ ହଁ ମୁଁ ମୁଦି କହିଦେଉଛି ମଲ୍ଲିକ କାହା କାମ ଏକ ନମ୍ବର ମୋର ମୋ ସୁନାଶ ଭେଣ୍ଡି କାହାକୁ ମୋ ସ୍ତ୍ରୀ ଏକ ନମ୍ବର ସେକେଣ୍ଡ ଇଜ୍ ଅମିତ ଦାସ ବିଜେଡି ନେତା ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ବଡ଼ ଖୁଲାସା ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ରଙ୍କ ଅଡିଓ ଆସିଲା ସାମ୍ନାକୁ ସେ ମଲେ କିଏ କିଏ ଦାୟୀ ରହିବେ ବୋଲି କହିଲେ ନା ଦୁଇ ନମ୍ବରରେ ନେଲେ ସମୀର ଦାସଙ୍କ ନାଁ ଯେଉଁମାନଙ୍କ ନାଁ ନେଇଛନ୍ତି ଧର୍ମେନ୍ଦ୍ର ସେମାନେ ଆସିବେ ତ ତଦନ୍ତ ପରିସରକୁ ମନ୍ତ୍ରୀଙ୍କ ଗିରଫଦାରୀ ସହ ବହିଷ୍କାର ଦାବି କଲା ବିଜେପି ସମୀର ଦାସ ମୁନା ମହାପାତ୍ର ବିନ୍ଦାସ ଚିନୁ ଧର୍ମେନ୍ଦ୍ରଙ୍କ ଅଡିଓରେ ଥିବା ପାଞ୍ଚ ଜଣଙ୍କୁ ନେଇ ବଢିଲା ଚର୍ଚ୍ଚା ଆତ୍ମହତ୍ୟା କରିବାର ମାତ୍ର କେଇ ଘଣ୍ଟା ପୂର୍ବରୁ ଅର୍ଥାତ୍ ରାତି ପ୍ରାୟ 11 ବେଳେ ସାମ୍ବାଦିକ ଅକ୍ଷୟ ନାୟକଙ୍କୁ କଲ୍ କରିଥିଲେ ଧର୍ମେନ୍ଦ୍ର ନେଇଥିଲେ କିଛି ନା କହିଥିଲେ ଏଇମାନେ ହିଁ ଦାୟୀ ରହିବେ ଯେଉଁଥିରେ ଦୁଇ ନମ୍ବରରେ ଥିଲା ସମୀର ଦାସଙ୍କ ନାଁ କିନ୍ତୁ ଇଏ କରିବାନି ସ୍ୱପ୍ନ ସପନ ପାଇଁ ତିନି ଚାରି ହେଲା ବିନ୍ଦାସ ବିନ୍ଦାସ ତିନୁ ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ ଆଉ ଇଏ ଟୁଲୁ ପାଣି ଆଜ୍ଞା ଏଇ ପାଞ୍ଚ ଜଣ ପାଇଁ ମୁଁ ଦୁନିଆରେ ଚାଲିବି ପାଞ୍ଚ ଜଣ ତାଙ୍କର ଅନେକ ତାଙ୍କ ଭିତର ଘଟଣା ତାଙ୍କର ଦୁଃଖ ସୁଖର କଥା କହିଥିଲେ କେମିତି ତାଙ୍କୁ ପରିବାରରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି ଏବଂ ଝଡ଼ ପଛରେ ସାତ ଜଣଙ୍କ ନାଁ କହିଛନ୍ତି ସେ ଅଡିଓରେ ସମସ୍ତ ରେକର୍ଡ ରହିଛି ଏବଂ କହିଲେ ଆପଣ ଯେଉଁ ସତ୍ୟ ଖବରରେ ପ୍ରକାଶିତ ଖବର ପ୍ରକାଶ କରିଥିଲେ ତାହା 200% ସତ ଆପଣଙ୍କର ଖବର କାଗଜ ନିରପେକ୍ଷ ସେଥିପାଇଁ ଆପଣ ମୋର ବିଶ୍ୱାସ ଭରସା ଯୋଗ୍ୟ ବୋଲି ମୁଁ ଆଜି ଆପଣଙ୍କ ନିକଟରେ ମୋର ମନର କଥା ଶେଷର କଥା କହୁଛି କହିଛନ୍ତି ସମୀର ଦାସ ଏଥିରେ ମୋତେ ନିଶ୍ଚିତ ରୂପେ ଏ ଘଟଣାରେ ମୋ ଘଟଣାରେ ସମ୍ପୃକ୍ତ ଅଛନ୍ତି ମୋତେ ବହୁ ସମୟରେ ମୁଁ ତାଙ୍କ ଯୋଗୁଁ ଆଜି ମାନସିକ ଭାରାକ୍ରାନ୍ତ ହୋଇଛି ତେଣୁ ସେ ନିଶ୍ଚିନ୍ତ ରୂପେ ଏଥିରେ ପାଇଁ ଦାୟୀ ରହିପାରନ୍ତି ତେଣୁ ଆପଣ କେମିତି ଏଇ ଅଡିଓ କ୍ୟାସେଟ୍କୁ ଲୋକଲୋଚନକୁ ଆଣନ୍ତୁ ଆଉ ନହେଲେ ମୋ ଆତ୍ମା ଶାନ୍ତି ପାଇବ ନାହିଁ ଏହି ଅଡିଓକୁ ପ୍ରେସ୍ ମିଟ୍ରେ ଶୁଣାଇ ସରକାରଙ୍କୁ ଘେରିଛି ବିଜେପି ଦଳର ଉପସଭା ନେତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ରହିଛି ସମୀର ଦାସଙ୍କ ସମ୍ପୃକ୍ତି ଆଉ ଏ ଅଡିଓ ହେଉଛି ତାର ପ୍ରମାଣ ସମୀର ଦାସଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛି ବିଜେପି ଧର୍ମେନ୍ଦ୍ର ସାହୁଙ୍କର ସ୍ୱରରେ କ୍ଲିୟର ଥିଲା କି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ ସେ ବାରବାର ନେଉଥିଲେ କି କେମିତି ସେ ତାଙ୍କୁ ହଇରାଣ କରିଛନ୍ତି କେମିତି ସେ ତାଙ୍କର ପାଇଁ କ'ଣ କ'ଣ କରିଛନ୍ତି ମୁଁ ତ ସେଇଟାକୁ ଆଉ ଥରେ ମୋର ମାନେ ଆପଣ ଶୁଣାଉଛନ୍ତି ସେଇଟା ଲୋକ ଶୁଣୁଥିବେ ସମୀର ରଞ୍ଜନ ଦାସଙ୍କୁ ସେ ଯେଉଁଭଳି ଭାଷା ଲଗେଇକିରି କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କ ସହଯୋଗୀ ବିନ୍ଦାସ ଚିନୁର ନାଁ ନେଉଛନ୍ତି ଏବଂ ସମୀର ରଞ୍ଜନ ଦାସଙ୍କ ସହିତ ମୁନା ମହାପାତ୍ର ବୋଲି ଜଣେ ଅଛନ୍ତି ତାଙ୍କ ନାଁ ବି ନେଉଛନ୍ତି ଏବେ ଆମ ଡିମାଣ୍ଡ କି ମନ୍ତ୍ରୀଙ୍କୁ ଗିରଫ କରାଯାଉ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବେ ବଡ଼ ପ୍ରଶ୍ନ ଯେଉଁମାନଙ୍କ ନାଁ ନେଇଛନ୍ତି ଧର୍ମେନ୍ଦ୍ର ସେମାନେ ଆସିବେ ତ ତଦନ୍ତ ପରିସରକୁ ମନ୍ତ୍ରୀ ସମୀର ଦାସଙ୍କୁ ତଦନ୍ତ ପରିସରକୁ ନେବ ତ କମିଶନରେଟ୍ ପୁଲିସ ପୁରୁଣା ଟ୍ରାକ୍ ରେକର୍ଡ ନିରପେକ୍ଷ ତଦନ୍ତ ନେଇ ସନ୍ଦେହ ସୃଷ୍ଟି କରୁଛି ପରି ଅରୁଣ ସାହୁ ପରି ହତ୍ୟା ମାମଲାରେ ଆସିଥିଲା ସେତେବେଳେର ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ପରି ଆନ୍ଦୋଳନ ବନ୍ଦ କରିବା ପାଇଁ ସୌମ୍ୟ ରଞ୍ଜନଙ୍କୁ ଅରୁଣ ସାହୁଙ୍କ ଧମକର ଅଡିଓ ବି ଭାଇରାଲ ହେଲା ଏଇଟାକୁ ଦୟାକରି ବନ୍ଦ କରେ ମୁଁ ଆପଣଙ୍କୁ ଦେଖା କରୁଛି ନହେଲେ ମୋର ମୁଁ ନହେଲେ ମୋର କୌଣସି ସିମ୍ପାଥି ମୋର କୌଣସି କଥା ମୁଁ ସମ୍ପର୍କ କାଟିଦେବି ମୁଁ ଆପଣଙ୍କୁ କଥା ଦେଖା କରୁଛି ହେଲେ ସେତେବେଳର ପାୱାରଫୁଲ ମନ୍ତ୍ରୀ ଆସିଲେ ନାହିଁ ତଦନ୍ତ ପରିସରକୁ ମହାଙ୍ଗା ଡବଲ ମର୍ଡର ପ୍ରତାପ ଜେନା ମହାଙ୍ଗା ଡବଲ ମର୍ଡର କେସ୍ରେ 13 ନମ୍ବର ମୁଦାଲା ଥିଲେ ମନ୍ତ୍ରୀ ପ୍ରତାପ ଜେନା ଚାର୍ଜସିଟ୍ରୁ ପୁଲିସ କାଟିଦେଲା ପ୍ରତାପ ଜେନାଙ୍କ ନାଁ କୋର୍ଟ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଲେ ଅନ୍ୟତମ ହତ୍ୟା ଅଭିଯୁକ୍ତ କାବୁଆର ମୃତ୍ୟୁକୁ ନେଇ ସନ୍ଦେହ ବଢିଲା ପ୍ରତାପ ଜେନାଙ୍କ ପିଏ ଓ ତାଙ୍କ ଖାସ କାବୁଆ ସହିତ କଥା ହୋଇଥିବା ପ୍ରମାଣିତ ହେଲା ହେଲେ ପୁଲିସ କିନ୍ତୁ ନେଲା ନାହିଁ ଆକ୍ସନ ମମିତା ଦିବ୍ୟଶଙ୍କର ବହୁଚର୍ଚ୍ଚିତ ମମିତା ମେହର ହତ୍ୟାରେ ସନ୍ଦେହ ଘେରକୁ ଆସିଥିଲେ ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଥିଲେ ମମିତାଙ୍କ ବାପା ହେଲେ ଦିବ୍ୟଶଙ୍କର ବି ଆସିଲେନି ତଦନ୍ତ ପରିସରକୁ
ଟ୍ରାକ୍ ରେକର୍ଡ କହୁଛି ଶାସକ ଦଳର ନେତା ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛି ପୁଲିସ। ଏବେ ଧର୍ମେନ୍ଦ୍ର ସାହୁଙ୍କ କ୍ଷେତ୍ରରେ ତଦନ୍ତ ପରିସରକୁ ଆସିବେ ତ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରିପୋର୍ଟ ଆର୍ଗସ୍ ନ୍ୟୁଜ।